ସକାଳର ଆରମ୍ଭ ଭଗବାନଙ୍କ ନାଁ ନେଇ ଗୋଟିଏ ଗ୍ଲାସ୍ ପାଣିରୁ ଆରମ୍ଭ ହେଲା। ମୁଁ ସଜବାଜ ହୋଇପଡ଼ିଥିଲି ଚୁଡ଼ା ମିକ୍ସଚର କରିବା ପାଇଁ। ଚୁଡ଼ା ମିକ୍ସଚର ପାଇଁ ମୁଁ ଏଠାରେ କିଛି ମିକ୍ସଚର ନେଇଛି ଏବଂ କଞ୍ଚା ଲଙ୍କାକୁ ଏଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି, ଭୃଷୁଙ୍ଗା ପତ୍ର ଏବଂ ପିଙ୍କ ଲୁଣ। ଚୁଡ଼ା ମିକ୍ସଚର ପାଇଁ ଚୁଡ଼ା ତ ନିହାତି ଦରକାର। ମୁଁ ଏଠି ଅଧା କେଜି ଚୁଡ଼ା ନେଇଛି। ଚୁଡ଼ାକୁ ଏବେ ମୁଁ କଡ଼େଇ ଗରମ କରି ଗ୍ୟାସରେ ଭଲ ଭାବେ ଭାଜିଦେବି। ଚୁଡ଼ା ଭଲ ଭାବେ ଭାଜି ହେଇଗଲା ପରେ କଡ଼େଇରେ ଆବଶ୍ୟକ ଅନୁସାରେ ତେଲ ପକାଇ ସାରିଲା ପରେ ଆପଣ ଚାହିଁଲେ କିଛି ସୋରିଷ ମଧ୍ୟ ପକାଇ ପାରିବେ। ଚୁଡ଼ାରେ ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ଆମେ ବ୍ୟବହାର କରିବା। ଆବଶ୍ୟକ ଅନୁସାରେ କିଛି ଧଳା ଲୁଣ ମଧ୍ୟ ପକାଇ ପାରିବେ। ଅଧିକା ଲୁଣ ପକାଇବାନି, କାରଣ ମିକ୍ସଚରରେ ମଧ୍ୟ ଲୁଣ ପଡ଼ିଥାଏ। ଏଇ ଚୁଡ଼ା ମିକ୍ସଚରରେ ଆମେ ପିଆଜ ପକାଇବା ନାହିଁ, କାରଣ ପିଆଜ ଚୁଡ଼ାକୁ ନରମ କରିଦେବ। କାହିଁକିନା ଆମକୁ ଏଇ ଚୁଡ଼ା ମିକ୍ସଚରକୁ ଏୟାର କଣ୍ଟେନର ଡବାରେ କିଛି ଦିନ ରଖିପାରିବା। ଏଠି ମୁଁ କଡ଼େଇରେ ଚୁଡ଼ା ଭାଜିବାକୁ ଆରମ୍ଭ କରିଦେଇଛି। ଚୁଡ଼ାକୁ ମନେ ରଖିବେ ଅଧିକା ହାଇ ଫ୍ଲେମ୍ ଦେଇ ଭାଜିବେ ନାହିଁ, କାରଣ ଚୁଡ଼ା ତଳେ ଲାଗିଯିବ। କଡ଼େଇ ଭଲ ଭାବେ ଗରମ ହୋଇସାରିଲା ପରେ ଏବଂ ଚୁଡ଼ା ଗରମ ହୋଇସାରିଲା ପରେ ଆଞ୍ଚକୁ ଆମେ ଧିମା କରିଦେବା ଏବଂ ତାପରେ ଧୀରେ ଧୀରେ ଭାଜିବା। କଡ଼େଇରେ ତେଲ ଗରମ କରି ଏବେ ଆମେ ଏହିସବୁ ସାମଗ୍ରୀକୁ ସେଥିରେ ପକାଇଦେବା। ମିକ୍ସଚରକୁ ଆମେ ଚୁଡ଼ା ସାଙ୍ଗରେ ପକାଇବା, ତେଲରେ ନୁହେଁ। ଚୁଡ଼ା ଭାଜିଲା ପରେ କଡ଼େଇ ଗରମ ଥାଏ, ତେଣୁକରି ତେଲ ପକାଇ ସାରିଲା ପରେ ଲୁଣ ହଳଦୀକୁ ପକାଇଦେବା ଏବଂ ତାପରେ ଲଙ୍କାକୁ କାଟିକି ରଖିଥିବା ତାକୁ ପକାଇଦେବା। ଗ୍ୟାସକୁ ବନ୍ଦ କରିଦେଇ ଭୃଷୁଙ୍ଗା ପତ୍ର ପକାଇବା, ନଚେତ୍ ଭୃଷୁଙ୍ଗା ପତ୍ରର କଲର୍ କଳା ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଇ ମିକ୍ସଚର ସହିତ ଚୁଡ଼ାକୁ ମିଶାଇ ଦେବା ଏବଂ ତା ସହିତ ଆମେ ତେଲରେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଏବେ ସେସବୁକୁ ଭଲ ଭାବେ ଗୋଳେଇ ଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଏୟାର ଟାଇଟ୍ ଡବାରେ ରଖିଦେବା। এই ଚୁଡ଼ା ମିକ୍ସଚରଟି ଆମର ମାସେ ପର୍ଯ୍ୟନ୍ତ ଡବାରେ ରହିପାରିବ। ଏମିତି କମ୍ ଖର୍ଚ୍ଚରେ ଏବଂ ଅଳ୍ପ ପରିଶ୍ରମରେ ଚୁଡ଼ା ମିକ୍ସଚର ବନେଇ ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ୟାକୁ ଆରାମରେ ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ। ୟାକୁ ଆପଣ ଚା ସହିତ ଖାଇପାରିବେ, ନଚେତ୍ ସନ୍ଧ୍ୟାବେଳର ଟିଫିନରେ ମଧ୍ୟ ଖାଇପାରିବେ। ଆଜିର ଚୁଡ଼ା ମିକ୍ସଚର ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଭଲ ପାଇବା ନିଶ୍ଚିନ୍ତ ଦେବେ।